ଯେହେତୁ ଆଉ ହାତରେ ମାତ୍ର ଗୋଟିଏ ଦିନ ମହାପ୍ରଭୁଙ୍କ ଆରପ ମଣ୍ଡପରେ ଆଉ ଗୋଟିଏ ଦିନର ଦର୍ଶନ, ଅର୍ଥାତ୍ ଆସନ୍ତାକାଲି ହିଁ ମହାପ୍ରଭୁଙ୍କର ସନ୍ଧ୍ୟା ଦର୍ଶନ, ଏବଂ ଯେହେତୁ ଅପରାହ୍ନରୁ 4ଟାରୁ ତାହା ବନ୍ଦ ହୋଇଯାଉ ସନ୍ଧ୍ୟା ଦର୍ଶନ, ସେଥିପାଇଁ ଭକ୍ତମାନେ ମହାପ୍ରଭୁଙ୍କ ଆରପ ମଣ୍ଡପରେ ଟିକିଏ ଦର୍ଶନ କରିବା ପାଇଁ ଭକ୍ତମାନଙ୍କର ଆଜି ଲମ୍ବା ଲାଇନ୍ ଲାଗିଛି। ସକାଳ ଠାରୁ ଏଭଳି ଲାଇନ୍ ଦେଖିବାକୁ ମିଳିନଥିଲା, କିନ୍ତୁ ଏବେ ଧୀରେ ଧୀରେ ମଧ୍ୟ ଯେଉଁ ଭକ୍ତଙ୍କ ସଂଖ୍ୟା ଯେହେତୁ ବୃଦ୍ଧି ପାଉଛି, ଲାଇନ୍ ପୁରା ଏକଦମ ବଡ଼ ଶଙ୍ଖ ଠାରୁ ଗୁଣ୍ଡିଚା ମନ୍ଦିର ପର୍ଯ୍ୟନ୍ତ ଲମ୍ବିଛି। ଏବଂ ଖରାକୁ ଖାତିର ନାହିଁ, ଯଦି ବା ଗୁଳୁଗୁଳି ସକାଳୁ ଆରମ୍ଭ ହୋଇଗଲାଣି, କିନ୍ତୁ ଖରାକୁ ଖାତିର ନାହିଁ, ମହାପ୍ରଭୁଙ୍କୁ ଆରପ ମଣ୍ଡପ ଦର୍ଶନ କରିବା ପାଇଁ ଭକ୍ତଙ୍କ ମନରେ ଯେହେତୁ ବ୍ୟାକୁଳ ରହିଛି, ସେଥିପାଇଁ ଆଉ ଗୋଟିଏ ଦିନ ଯେହେତୁ ଆରପ ମଣ୍ଡପରେ ମହାପ୍ରଭୁ ଦର୍ଶନ ଦେବେ, ଏଥିପାଇଁ ଭକ୍ତମାନେ ଲମ୍ବା ଲାଇନ୍ରେ ମହାପ୍ରଭୁଙ୍କ ନିକଟକୁ ଯାଉଛନ୍ତି ଏବଂ ଆରପ ମଣ୍ଡପରୁ ଅତି ନିକଟରେ ମହାପ୍ରଭୁଙ୍କୁ ଦର୍ଶନ କରୁଛନ୍ତି। ବର୍ଷକ 365 ଦିନ, ଅର୍ଥାତ୍ ବର୍ଷ ତମାମ ଯଦି ଶ୍ରୀମନ୍ଦିରରେ ମହାପ୍ରଭୁ ଶ୍ରୀଜୀଉଙ୍କୁ ଦର୍ଶନ କରିବା ଯେତିକି ପୁଣ୍ୟ, ଏଠି କିନ୍ତୁ ଆରପ ମଣ୍ଡପରେ ଗୋଟିଏ ଦିନ ଦର୍ଶନ କଲେ ଗୋଟିଏ ସମ ପରିମାଣ ପୁଣ୍ୟ ମିଳିଥାଏ ବୋଲି ମନରେ ବିଶ୍ୱାସ ଅଛି। ଆପଣ ମହାପ୍ରଭୁଙ୍କୁ ଦର୍ଶନ କଲେ କେମିତି ଦର୍ଶନ ବ୍ୟବସ୍ଥା ହେଇଛି, ମହାପ୍ରଭୁଙ୍କୁ ଆରପ ମଣ୍ଡପରେ 2 ବର୍ଷ ପରେ ଦର୍ଶନ କଲେ ମନ କେତେ ଖୁସି ଲାଗେ। ଜଗନ୍ନାଥଙ୍କ ମନ୍ଦିରରେ 365 ଦିନ ଦର୍ଶନ ମିଳେ, କିନ୍ତୁ ଏଠି ଆରପ ମଣ୍ଡପରେ ମହାପ୍ରଭୁଙ୍କର ଯେଉଁ 9 ଦିନ ଦର୍ଶନ, ଏଠି ଦର୍ଶନ ତ ଆଜିକି 7 ଦିନ ହେଲାଣି, ଆଉ ଗୋଟିଏ ଦିନ ଦର୍ଶନ ଅଛି। ଦର୍ଶନ ପରେ ମହାପ୍ରଭୁ ବାହୁଡ଼ିବେ ତାଙ୍କ ଶ୍ରୀମନ୍ଦିରକୁ, କିନ୍ତୁ ଏଠି ପ୍ରଶାସନ ପକ୍ଷରୁ ବହୁତ ସୁବିଧା ବ୍ୟବସ୍ଥା କରାଯାଇଛି। ବାରିକେଟ ମାଧ୍ୟମରେ ମହାପ୍ରଭୁ ଦର୍ଶନ କରିବେ। ରାତି 3ଟାରୁ ମହାପ୍ରଭୁଙ୍କର ଲାଇନ୍ ଲାଗିଛି, ବର୍ଷା ଝୁପୁଝୁପ ହେଉଥିଲା, କିନ୍ତୁ 3ଟା ସମୟରୁ ବର୍ତ୍ତମାନ ଆପଣ ଦେଖିବେ ଗୁଣ୍ଡିଚା ମନ୍ଦିରରୁ ବଡ଼ଶଙ୍କ ଯାଆଙ୍କ ଲାଇନ୍ ଲମ୍ବା ଲାଇନ୍ ଗଲାଣି। ପ୍ରଶାସନ ଆଉ ସେବାୟତ ସବୁ ପ୍ରସ୍ତୁତି ଅଛନ୍ତି, ସଜାଗ ଅଛନ୍ତି ମହାପ୍ରଭୁଙ୍କୁ କେମିତି ବାରିକେଟ ମାଧ୍ୟମରେ ଭକ୍ତମାନେ ଦର୍ଶନ ପରେ ମହାପ୍ରଭୁଙ୍କ ସହିତ ଆପଣଙ୍କ ଆଖି ମିଶିଲା ଆରପ ମଣ୍ଡପରେ, କେତେ ଖୁସି ଲାଗିଲା। 2 ବର୍ଷ କରୋନା ବ୍ୟବଧାନରେ ମହାଭକ୍ତ ଆଉ ଭଗବାନଙ୍କର ସାମଞ୍ଜସ୍ୟ ମିଳନ ନଥିଲା, କିନ୍ତୁ ଏ ବର୍ଷ ବହୁତ ଖୁସି ଲାଗୁଛି। ଆରପ ମଣ୍ଡପରେ ମହାପ୍ରଭୁଙ୍କୁ ଦର୍ଶନ କରିବା ଏହି ସୌଭାଗ୍ୟ କଥା। 365 ଦିନ ମଧ୍ୟରୁ ଆରପ ମଣ୍ଡପରେ ଗୋଟିଏ ଦିନ ଦର୍ଶନ କଲେ ଜଗନ୍ନାଥଙ୍କ ଦର୍ଶନ ଏଇଠି ହିଁ ଫଳପ୍ରାପ୍ତି ମୁକ୍ତି ଲାଭ କରିଥାଏ, କିମ୍ବଦନ୍ତୀରେ ଅଛି, ଐତିହାସିକ ପ୍ରମାଣ ହିଁ ମିଳିଥାଏ। ଭାବରେ ଗୋଟେ ପଟେ ମହାପ୍ରଭୁଙ୍କ ଅପେକ୍ଷାରେ 3 ରଥ ଏବେ ଶ୍ରୀଗୁଣ୍ଡିଚା ମନ୍ଦିର ନାକଚରଣ ଦ୍ୱାରରେ ରହିଛି, ଅନ୍ୟପଟେ ଭକ୍ତମାନଙ୍କ ମନରେ ବ୍ୟାକୁଳ କି ଯେହେତୁ ଆଉ ଆରପ ମଣ୍ଡପର ଗୋଟିଏ ଦିନ ଦର୍ଶନ ରହିଛି, ସନ୍ଧ୍ୟା ଦର୍ଶନକୁ ସମସ୍ତେ ହିଁ ଅପେକ୍ଷା କରିଥାନ୍ତି, ସେଥିପାଇଁ ପ୍ରସ୍ତୁତି ପୁରା ଶେଷ ହୋଇଛି। ଆସନ୍ତାକାଲି ସନ୍ଧ୍ୟା ଦର୍ଶନ ଆରମ୍ଭ ହେବ, ଅପରାହ୍ନ 4ଟା ହିଁ ସନ୍ଧ୍ୟା ଦର୍ଶନ ବନ୍ଦ ହେବ। କାଳୁଚରଣ ସକାଳୁ ସମୟରୁ ଆମେ ଆପଣ ଚିତ୍ର ଦେଖାଉଛନ୍ତି, ଆଉ ବେଶ ଆପଣଙ୍କ ପଛପଟେ ଆମେ ଦେଖିପାରୁଛୁ, ସକାଳୁ ମଧ୍ୟ ଗୋଟେ ପଟେ ଗୁଳୁଗୁଳି ହେଉଛି, କିନ୍ତୁ ସେ ସମାନ ଭାବରେ ଭକ୍ତଙ୍କର ସୋ ଛୁଟିଛି ପୁରୀକୁ। ଏବଂ ଇଏ ଥିଲା ପୁରୀରୁ ଚିତ୍ର, ସଦାଶଙ୍କ ଆମ ପ୍ରତିନିଧି କାଳୁଚରଣ ଆମକୁ ଦେଖାଉଥିଲେ। ଧନ୍ୟବାଦ କାଳୁଚରଣ ଆପଣଙ୍କ ତମାମ ସୂଚନା ପାଇଁ।